ବୋଉ ଖାଇବା ଖାଉଥିଲା ହଠାତ୍ ସେ ଖିନଖିନ ହେଇ କାନ୍ଦିବାକୁ ଲାଗିଲା। ତାପରେ ତା ଆଖିରୁ କଳା କଳା ଲିକ୍ୱିଡ ବାହାରିଲା ଆଉ ସେ କାନ୍ଥରେ ମୁଣ୍ଡକୁ ଢାଏ ଢାଏ ପିଟିବାକୁ ଲାଗିଲା। ତାପରେ ଟେବୁଲ ଉପରେ ରଖା ହେଇଥିବା ମୋବାଇଲର ସ୍କ୍ରିନ୍ ଭାଙ୍ଗି ଗୋଟେ କଳା ଆଙ୍ଗୁଠି ବାହାରିଲା। ଏହା ଦେଖି ସେଠାରେ ଯେତେ ଜଣ ପିଲା ଥିଲେ ସମସ୍ତେ ଡରିକି ଦୌଡିକି ପଳେଇଲେ ଦୂରକୁ। ବୋଉ କାନ୍ଥରେ ମୁଣ୍ଡ ପିଟୁଥିଲା, ତା ମୁଣ୍ଡର ଯେତକ ରକ୍ତ ଥପ ଥପ ହେଇ ତଳେ ପଡୁଥିଲା ସବୁ ଯାକ ଉଡିକି ଯାଇ ସେ ହାତ ପାଖରେ ଯାଇ ସେ ହାତ ସବୁ ରକ୍ତ ପିଇ ଯାଉଥିଲା। ସେ ମୋବାଇଲ ଭିତରୁ ଧୀରେ ଧୀରେ ହାତ ବାହାରିଲା, ତାପରେ ଜଣଙ୍କର ମୁଣ୍ଡ ବାହାରିଲା, ତାପରେ ଜଣଙ୍କର ଶରୀର ବାହାରିଲା। ସେ ଗୋଟେ ରାକ୍ଷସ ଥିଲା ଆଉ ସେ ଜୋରେ ବୋଉ ଆଡକୁ ଦୌଡି ଦୌଡି ଆସୁଥିଲା ତାକୁ ଖାଇବା ପାଇଁ। ତାପରେ ବୋଉ ତା ଡେଉଁରିଆ ତାକୁ ଏକାଥରେ ଏମିତି ଲଗେଇଦେଲା ତା ଦେହରେ। ସେ ଭୂତ ଜୋରେ ଦୂରକୁ ଛିଟକିକି ପଡିଲା। ହଠାତ୍ ପିଲାମାନଙ୍କର ଆଖି ଖୋଲିଗଲା, ଦେଖିଲା ଏଇଟା ଗୋଟେ ସ୍ୱପ୍ନ ଥିଲା, ଆକ୍ଚୁଆଲି କେହି ବି ଭୂତ ନଥିଲେ। କିନ୍ତୁ ବୋଉ ତ ଏବେ ପର୍ଯ୍ୟନ୍ତ ସେ କାନ୍ଥ ପାଖରେ ବସିଛି ଯେମିତି ସ୍ୱପ୍ନରେ ବସିଥିଲା ବୋଉ କାନ୍ଥ ପାଖରେ, ଆଉ ଡେଉଁରିଆ ସେ ଭୂତ ଦେହରେ ଲଗେଇ ଦେଇଥିଲା। ବୋଉକୁ ଯେତେବେଳେ ସବୁ କଥା ପଚାରିଲେ ବୋଉ ଯାହା କହିଲା ସମସ୍ତେ ଶୁଣିକି କାବା ହେଇଗଲେ। ବୋଉ କହିଲା ସେଗୁଡା ସବୁ ସତ ଥିଲା, ସ୍ୱପ୍ନ ନଥିଲା, ତମେ ମାନେ ବେହୋସ ହେଇଯାଇଥିଲ। ଏମାନେ ଶୁଣିକି କାବା ହେଇଗଲେ। ହଠାତ୍ ଆଖି ଖୋଲିଗଲା, ଦେଖିଲେ ଏଇଟା ଗୋଟେ ସ୍ୱପ୍ନ ଥିଲା। ଏବେ ଯୋଉ ସେ ଉଠିଲେ ସକାଳୁ ତାଙ୍କ ବୋଉ ତାଙ୍କୁ ଆଳୁ ପରଟା କରିଥିଲା ତାଙ୍କ ପାଇଁ ଆଉ ତାଙ୍କୁ ଡାକୁଥିଲା ଖାଇବା ପାଇଁ। ଏ ସବୁ ସ୍ୱପ୍ନ ଥିଲା ଭାଇ।